ବାପ ପ୍ରମାଣ ରଖିଦେଲା ନା ପଇସା ଖାଇଛି। କିସ ଖାଉଛୁ ନା ବାବା? କିସ ଖାଉଛୁ? କିସ ଖାଉଛୁ? ପଖାଳ ଆଉ ବିଲାତି ଆଉ ପିଆଜ ଆଉ ମାମା ପାଲି ପକା ଲୁଣ ପଡୁଛି। ତତେ ହଉଛି ପଖାଳ ପଖାଳ ତ କିଏ ହଉଛି ଖାଇତେ କହିଲା ଲ? ତତେ ପଖାଳ ଖାଇତେ କିଏ କହିଲା? ମୁଁ କହିଛି? ମୁଁ କହିଛି ନା? ଝିଅ ହବ ତ ଏମିତି। ସତ କଥା ତତେ ହଉଛି ପଖାଳ ଖାଇତେ କହିଲା କିଏ? କିଏ ହଉଛି ପଖାଳ ଖାଇତେ କହିଲା? ତାନ୍ ତୁ ଖାଏନି ଖାଇବୁନି ଆଉ ଖାଇବୁନି। ତତେ ସତ କଥା କିଏ ହଉଛି ପଖାଳ ଖାଇତେ କହିଛି? ଆଉ ତୁ କାହା ସାଙ୍ଗରେ ପଖାଳ ଖାଉଛୁ? ତୁ କାହା ସାଙ୍ଗରେ ପଖାଳ ଖାଉଛୁ? ବୋଉ ସାଙ୍ଗର? ଆଉ ଥଣ୍ଡା ହେଲେ କିଏ ବୁଝିବ? ତୁ ଥଣ୍ଡା ହେଲେ କିଏ ବୁଝିବ? କିଏ? କିଏ ସେ? ମାମା ବୁଝିବ? ମାମା ବୁଝିବ ନା?